ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ପ୍ରେସ୍ତଲର ଯେ ମାସିକି ଭାଇ ଭଉଣୀମାନେ, ଆଶା କରେ ଆପଣମାନେ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ତ ଆମେ ଆଜି ବାକ୍ୟକୁ ଦେଖିବା। ଆଜି ଆମେ ଦେଖିବା ଆଦି ପୁସ୍ତକ ଅଧ୍ୟାୟ 3ର 22ରୁ ଦେଖିବା। ଆମେ ଯେତେବେଳେ କାଲି ଯେଉଁ ଭିଡ଼ିଓ ଥିଲା, ସେ ଭିଡ଼ିଓରେ ଆମେ ଦେଖିଥିଲା କି ପରମେଶ୍ୱର କିପରି ମଣିଷକୁ ଏଠାରେ ଅଭିଶାପ ଦେଉଅଛନ୍ତି। ଯେଉଁ ଦଣ୍ଡ କରିଥିଲା, ମନୁଷ୍ୟ ଆଜ୍ଞାକୁ ନ ମାନି ଦଣ୍ଡାଜ୍ଞାକୁ ପରମେଶ୍ୱରଙ୍କର ଲଙ୍ଘନ କରିଥିଲା, ସେଇ ଦ୍ୱାରା ପରମେଶ୍ୱର ଏଠାରେ ମଣିଷ ଏବଂ ସର୍ପକୁ ଦଣ୍ଡର ଆଜ୍ଞା ଦେଇଥିଲେ। କିନ୍ତୁ ମଧ୍ୟ ସେ ମଣିଷକୁ ପ୍ରେମ କଲେ ଏବଂ ତା ପାଇଁ ଗୋଟିଏ ଚର୍ମର ବସ୍ତ୍ର ଆଣି ସେମାନଙ୍କୁ ପିନ୍ଧେଇଥିଲେ। ଦେଖନ୍ତୁ, 22ରୁ ପଢ଼ିଅଛି। ଅନନ୍ତର ସଦାପ୍ରଭୁ ପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୁଅଇ। ଦେଖନ୍ତୁ, ଯେତେବେଳେ ମନୁଷ୍ୟକୁ ପରମେଶ୍ୱର ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବା ପାଇଁ ମନା କରିଥିଲେ, ସେଇ ବୃକ୍ଷର ଫଳକୁ ସେ ମଣିଷ ଆଜ୍ଞାକୁ ଲଙ୍ଘନ କରି କ'ଣ କରିଛି? ଏଠାରେ ଫଳକୁ ଖାଇ ସେ ସତ୍ ଜ୍ଞାନ ପ୍ରାପ୍ତ ହୋଇଯାଇଛି ଏଠାରେ, ଯାହାଦ୍ୱାରା ସେ ଜାଣିପାରୁଛି ସେ ଉଲଗ୍ନ ଅବସ୍ଥାରେ ଅଛି ଏବଂ ସେମାନେ ଲୁଚୁଅଛନ୍ତି। କିନ୍ତୁ ପରମେଶ୍ୱର ସେମାନଙ୍କୁ ଯାହା ମଧ୍ୟ ଦଣ୍ଡ ଦେବାର ଥିଲା, ସବୁ ବିଷୟ ଦଣ୍ଡ ଦେଲେ ଏବଂ ଶେଷରେ ପରମେଶ୍ୱର ସେମାନଙ୍କୁ ଚର୍ମର ବସ୍ତ୍ର ମାତ୍ର ଦେଉଅଛନ୍ତି। କିନ୍ତୁ ଯେତେବେଳେ ମନୁଷ୍ୟ ଏଠାରେ ଦେଖୁଅଛନ୍ତି କି ଭଲ ମନ୍ଦର ବୋଧପ୍ରାପ୍ତ ମନୁଷ୍ୟ ହୋଇସାରିଅଛି, ସେଥିପାଇଁ ଯଦି ଅମୃତ ବୃକ୍ଷର ଫଳ ମଧ୍ୟ ତୋଳିକି ଖାଇ ଅନନ୍ତ ଜୀବୀ ହୋଇଯିବ, ସେଥିପାଇଁ ପରମେଶ୍ୱର ଏଠାରେ କ'ଣ କରିଅଛନ୍ତି? ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲା, ତହିଁରେ କୃଷି କର୍ମ କରିବାକୁ ତାଙ୍କୁ ନିଯୁକ୍ତି କଲେ ବୋଲି ଏଠାରେ ଲେଖାଯାଇଅଛି। ଦେଖନ୍ତୁ ଭାଇ ଭଉଣୀମାନେ, ଯେଉଁ ଏଦନ ଗୋଟିଏ ଉଦ୍ୟାନ ପରମେଶ୍ୱର ଆଦମଙ୍କ ପାଇଁ ସୃଷ୍ଟି କରିଥିଲେ ଏବଂ ସେ ଉଦ୍ୟାନର ସମସ୍ତ ଫଳ ଖାଇବାକୁ ପରମେଶ୍ୱର ତାକୁ କହିଥିଲେ, କିନ୍ତୁ ଗୋଟିଏ ଗଛର ଫଳ ଖାଇବା ପାଇଁ ମନା କରିଥିଲେ, ଯାହାଦ୍ୱାରା ଆଦମ ପରମେଶ୍ୱରଙ୍କର ବାକ୍ୟକୁ ଉଲ୍ଲଙ୍ଘନ କରି ଏଠାରେ ଫଳକୁ ଖାଇଅଛି, ଯାହାଦ୍ୱାରା ସେ ମଣିଷର ଭଲ ମନ୍ଦ ବିଷୟକୁ ସେ ଜାଣିପାରିଅଛି ଏବଂ ପାପ ତା ହୃଦୟରେ ପ୍ରବେଶ ମଧ୍ୟ କରିଅଛି, ଯାହାଦ୍ୱାରା ସଦାପ୍ରଭୁ ଯେଉଁ ଉଦ୍ୟାନଟି ତା ପାଇଁ ସୃଷ୍ଟି କରିଦେଇଛି, ସେ ଏଦନ ଉଦ୍ୟାନରୁ ପରମେଶ୍ୱର କ'ଣ କରୁଅଛନ୍ତି? ସେ ଆଦମ ଓ ହବାକୁ ଏଠାରୁ ସେମାନେ ବାହାର କରି ଦେଉଅଛନ୍ତି। କାରଣ ଯଦି ସେଠାରେ ସେମାନେ ରହିବେ, ଯେତେବେଳେ ସେମାନେ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବା ପାଇଁ ପରମେଶ୍ୱର ମନା କରିଥିଲେ, ତାହା ବୋଲି ସେମାନେ ଖାଇଅଛନ୍ତି, କିଏ ଜାଣେ, ଯେତେବେଳେ ଅମୃତ ବୃକ୍ଷର ଫଳ ଯେତେବେଳେ ଏଇ ଜାଗାରେ ଅଛି, ଏହା ଯଦି ଖାଇ ସେମାନେ ଅନନ୍ତ ଜୀବୀ ହୋଇଯିବେ, ଏହାକୁ ଭାବି ପରମେଶ୍ୱର ସେମାନଙ୍କୁ ଏଦନ ଉଦ୍ୟାନରୁ ବାହାର କରିଦେଉଅଛନ୍ତି ଏବଂ ଯେଉଁ ମୃତ୍ତିକାରୁ ସେ ମଣିଷକୁ ସୃଷ୍ଟି କରିଥିଲେ, ତହିଁରେ କୃଷି କର୍ମ କରିବାକୁ ତାଙ୍କୁ ନିଯୁକ୍ତି କଲେ ବୋଲି ଏଠାରେ ଲେଖାଯାଇଅଛି। ଏହି ରୂପେ ସେ ଆଦମକୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜୋମୟ ଖଡ଼୍ଗ ସ୍ଥାପନ କଲେ ବୋଲି ଏଠାରେ କହିଛନ୍ତି ପରମେଶ୍ୱର। ଦେଖନ୍ତୁ, ମଣିଷ ତ ପାପୀ ହୋଇଗଲା ଯେତେବେଳେ ଫଳକୁ ଖାଇଲା, ଆଜ୍ଞାକୁ ଉଲ୍ଲଙ୍ଘନ କଲା, ଯାହାଦ୍ୱାରା ମଣିଷ ଏବେ କ'ଣ କରିବ ସେ ନିଜେ ମଧ୍ୟ ଜାଣେନାହିଁ। କାରଣ ସେ ନିଜ ବଶରେ ନାହିଁ, ବରଂ ଶୈତାନର ଗୋଟିଏ ଗୁଲାମ ଭଳି ସେ କାର୍ଯ୍ୟ କରୁଅଛି। ଯେତେବେଳେ ସେ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇଅଛି, ଏହା ଅମୃତ ଜୀବ ଅମୃତ ବୃକ୍ଷର ଫଳ ମଧ୍ୟ ଖାଇପାରେ। ସେଥିପାଇଁ ପରମେଶ୍ୱର ଅମୃତ ବୃକ୍ଷ ଯେଉଁଠାରେ ଅଛି, ତା ଚାରିପାଖେ ସୁରକ୍ଷା କରିବା ପାଇଁ ପରମେଶ୍ୱର ପୂର୍ବ ଦିଗରେ କୁରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜୋମୟ ଖଡ଼୍ଗ ସ୍ଥାପନ କଲେ। ଦେଖନ୍ତୁ ଭାଇ ଭଉଣୀମାନେ, ମଣିଷ ଏପରି ଅଟେ, ଅବିରତ ମନ୍ଦ ଅଟେ ମଣିଷ ଏବଂ ନିଜ ହିସାବରେ କେବେ ମଧ୍ୟ ଚଲିପାରିବ ନାହିଁ। ପରମେଶ୍ୱର ମଣିଷକୁ ନିଜର ପ୍ରତିମୂର୍ତ୍ତିରେ ସୃଷ୍ଟି କରିଥିଲେ ସୁଦ୍ଧା ମଣିଷ ଯେତେବେଳେ ଫଳ ଖାଇ ଆଜ୍ଞାକୁ ଲଙ୍ଘନ କରିଅଛି, ଯାହାଦ୍ୱାରା ତା ହୃଦୟରେ ପାପର ମଞ୍ଜି ଯେତେବେଳେ ପଡ଼ିଅଛି, ସେ ପାପୀ ହୋଇଯାଇଅଛି, ଯାହାଦ୍ୱାରା ତା ହୃଦୟରେ ଜୀବନ ସବୁ ଜୀବନ ନାହିଁ, ବରଂ ଏଠାରେ ମୃତ୍ୟୁ ମଧ୍ୟ ପ୍ରବେଶ କରିଅଛି। ସେ ଆଦମଙ୍କ ଦ୍ୱାରା ସାରା ଜଗତ ପାପୀ ହୋଇଅଛି। ପାପ ଦ୍ୱାରା ମୃତ୍ୟୁ ଦ୍ୱାରା ମଧ୍ୟ ପ୍ରବେଶ କରିଅଛି, ଯାହାଦ୍ୱାରା ସମସ୍ତ ମନୁଷ୍ୟ ମରିବା ନିଶ୍ଚିତ ଅଟେ। ସେଥିପାଇଁ ସଦାପ୍ରଭୁଙ୍କ ବାକ୍ୟ ଯେତେବେଳେ ଅମାନ୍ୟ କରିଅଛନ୍ତି, ସେଥିପାଇଁ ପରମେଶ୍ୱର ଜୀବନ ବୃକ୍ଷକୁ ର ଫଳ ମଧ୍ୟ ଖାଇଦେବ ବୋଲି ସେମାନଙ୍କୁ ସେଠାରେ ବାହାର କରି ସେମାନେ କୃଷି କର୍ମ କରି ଯେପରି ସେମାନେ ଚଲିବାକୁ ପାରିବେ, ସେଥିପାଇଁ ସେମାନେ ପରମେଶ୍ୱର ସେମାନଙ୍କୁ ବାହାର କରିଦେଉଅଛନ୍ତି। ଦେଖନ୍ତୁ, ଆଦି ପୁସ୍ତକ 4ରେ ପଢ଼ିବା। ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କ ସହବାସ କରନ୍ତେ, ସେ ଗର୍ଭବତୀ ହୋଇ କଇନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି। ଯେତେବେଳେ ସେ ଦୁଇ ଜଣ ସ୍ତ୍ରୀ ଓ ପୁରୁଷ କୃଷିକର୍ମ କରିବା ପାଇଁ ଏଦନ ଉଦ୍ୟାନରୁ ବାହାରିଗଲେ, ସେତେବେଳେ ସେ ଦୁଇ ଜଣ ସହବାସ କରିବା ବେଳେ ସେ ହବା ଗର୍ଭବତୀ ହୋଇ ସେଠାରେ ଗୋଟିଏ ପୁତ୍ର ପ୍ରସବ କରୁଅଛି, ଯାହାର ନାମ ହେଉଛି କଇନ। ଏବଂ ଏଥିଦ୍ୱାରା ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ଦେଖନ୍ତୁ, ଏଠାରେ ଦୁଇଟି ପୁତ୍ର ସେମାନେ ପ୍ରସବ କରୁଅଛନ୍ତି, ହେବଲ ଏବଂ କଇନ ବୋଲି। ହେବଲ ମେଷପାଲକ ଓ କଇନ କୃଷକ ଥିଲେ। ଏଠାରେ ଯେତେବେଳେ ଦୁଇଟି ଭାଇ ଅଛନ୍ତି, ହେବଲ ଓ କଇନ, ଯେଉଁ ହେବଲ ଅଛି ସେ ମେଷପାଲକ ଏବଂ କଇନ ଯେଉଁ ଅଛି ବଡ଼ ପୁଅ ସେ ହେଉଛି କୃଷକ। ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ସେମାନଙ୍କ ମେଦ ଉତ୍ସର୍ଗ କଲେ। ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ସେମାନେ ବଳି ଉତ୍ସର୍ଗ କରିବା ପାଇଁ ନିଜ ନିଜ ଯାହା ମଧ୍ୟ ସେମାନେ ଚାଷ କରୁଅଛନ୍ତି, ସେ ସମସ୍ତ ବିଷୟକୁ ଏଠାକୁ ଆଣୁଅଛନ୍ତି। କିନ୍ତୁ ଯେତେବେଳେ ଏଠାରେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମିରୁ ଉତ୍ପନ୍ନ ଫଳ ଆଣି ଏଠାରେ ଉତ୍ସର୍ଗ କରୁଅଛନ୍ତି, କିନ୍ତୁ ହେବଲ ଯେଉଁ ସେ ଥିଲେ ଜଣେ ମେଷ ଶାବକ, ମେଷପାଲକ, ଯାହାଦ୍ୱାରା ସେ ପଶୁମାନଙ୍କୁ ଆଣି ସେଠାରେ କ'ଣ କରୁଅଛି? ମେଷ ଉତ୍ସର୍ଗ କରୁଛି, ମେଦ ଉତ୍ସର୍ଗ କରୁଛି। ସଦାପ୍ରଭୁ ହେବଲକୁ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନକୁ ତାଙ୍କର ନୈବେଦ୍ୟକୁ ସେ ଆଗ୍ରହ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ଦେଖନ୍ତୁ, ଏଠାରେ ପରମେଶ୍ୱର କ'ଣ କରୁଅଛନ୍ତି? ହେବଲ ମଧ୍ୟ ଯେତେବେଳେ ନିଜର ପ୍ରଥମ ଜାତ ପଶୁ ଆଣି ମେଦ ଉତ୍ସର୍ଗ କରୁଅଛନ୍ତି, ସଦାପ୍ରଭୁ ତାଙ୍କ ମେଷକୁ ଗ୍ରାହ୍ୟ କରୁଅଛନ୍ତି। ତାଙ୍କର ଯେଉଁ ଯେଉଁ ନୈବେଦ୍ୟକୁ ପରମେଶ୍ୱର ଏଠାରେ ଗ୍ରାହ୍ୟ କରୁଅଛନ୍ତି, ମାତ୍ର କଇନ ଯାହା ଭୂମିରୁ ଉତ୍ପନ୍ନ ଫଳମାନଙ୍କୁ ଆଣୁଅଛନ୍ତି, ସେଥିପାଇଁ ତାହାକୁ ସେ ଅଗ୍ରାହ୍ୟ କରୁଅଛନ୍ତି। ସେଥିପାଇଁ କଇନ ଅତି କ୍ରୋଧ କରି ଅଧିମୁଖ ହେଲେ ବୋଲି ଏଠାରେ ଲେଖାଯାଇଅଛି। ଦେଖନ୍ତୁ ଭାଇ ଭଉଣୀମାନେ, ଭୂମିରୁ ଯାହା ଉତ୍ପନ୍ନ ହୋଇଅଛି ଭୂମି, କାରଣ ଯେତେବେଳେ ଆଦମ ଫଳ ଖାଇ ଆଜ୍ଞାକୁ ଲଙ୍ଘନ କଲା, ଯାହାଦ୍ୱାରା ଭୂମି ମଧ୍ୟ କ'ଣ ହେଲା? ସେଠାରେ ଭୂମିକୁ ମଧ୍ୟ ପରମେଶ୍ୱର ଏଠାରେ ତୋ ପାଇଁ ଏ ଭୂମି କ'ଣ ହେଲା ବୋଲି କହୁଛନ୍ତି? ଭୂମି ସେଠାରେ ଶ୍ରାପିତ ହୋଇଅଛି। ସେଥିପାଇଁ ସେ ଶ୍ରାପିତ ହୋଇଥିବା ଭୂମିରୁ ଫଳ ଯାହା ଉତ୍ପନ୍ନ ହୋଇଅଛି, ସେ ଫଳକୁ ଆଣି ଯେତେବେଳେ କଇନ ସଦାପ୍ରଭୁଙ୍କ ସାମ୍ନାରେ ନୈବେଦ୍ୟ ଚଢ଼ାଉଅଛି, ସେ ଜାଗାରେ ପରମେଶ୍ୱର ଏହାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଯେତେବେଳେ ସେ ହେବଲ ପ୍ରଥମ ଜାତ ପଶୁମାନଙ୍କୁ ଆଣି ଯେତେବେଳେ ସେଠାରେ ଉତ୍ସର୍ଗ କରୁଅଛି ନୈବେଦ୍ୟ, ସେଠାରେ ପରମେଶ୍ୱର ଏହାକୁ ଗ୍ରହଣ କରୁଅଛନ୍ତି, ଯାହାଦ୍ୱାରା ସେ ଯେଉଁ କଇନ ଅଛି ସେ କ୍ରୋଧ କରି ଅଧୋମୁଖ ହେଉଅଛି ବୋଲି ଏଠାରେ ଲେଖାଯାଇଅଛି। ତହିଁରେ ସଦାପ୍ରଭୁ କଇନକୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହୋଇଅଛ? ସତ୍କର୍ମ କଲେ କି ତୁମେ ଅଧୋମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ତୁମ ପ୍ରତି ତାହାର ବାସନା ରହିବ, ମାତ୍ର ତୁମେ ତାହା ଉପରେ କର୍ତ୍ତୃତ୍ୱ କରିବ। ଦେଖନ୍ତୁ, ଏଠାରେ ସଦାପ୍ରଭୁ କହୁଅଛନ୍ତି, ଯେତେବେଳେ କଇନ ଅଧୋମୁଖ ହେଉଅଛି, ସଦାପ୍ରଭୁ କଇନକୁ କହୁଅଛନ୍ତି, କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ଅଧୋମୁଖ ହେବ ନାହିଁ? ଆଉ ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ତୁମ ପ୍ରତି ତାହାର ବାସନା ରହିବ, ମାତ୍ର ତୁମେ ତାହା ଉପରେ କର୍ତ୍ତୃତ୍ୱ କରିବ ବୋଲି ଏଠାରେ ପରମେଶ୍ୱର କହୁଅଛନ୍ତି। ଯେତେବେଳେ ଆମେ ଏହି ବାକ୍ୟମାନଙ୍କୁ ଦେଖୁଅଛୁ, ସଦାପ୍ରଭୁ ମନୁଷ୍ୟକୁ କେତେ ଅନୁଗ୍ରହ ଦେଇ ସୃଷ୍ଟି କରିଥିଲେ ନିଜର ପ୍ରତିମୂର୍ତ୍ତି ଦ୍ୱାରା, କିନ୍ତୁ ମଣିଷ ଏଠାରେ କ'ଣ କରିଅଛି? ସେ ଜ୍ଞାନଦାୟକ ବୃକ୍ଷର ଫଳକୁ ଖାଇ ଏଠାରେ ପାପ କଲା, ଯାହାଦ୍ୱାରା ପାପ ତା ହୃଦୟରେ ପ୍ରବେଶ କରିଅଛି। କିନ୍ତୁ ଯେତେବେଳେ ଆଦମ ହବା ଦୁଇ ଜଣ ଯେତେବେଳେ ବାସ କରୁଅଛନ୍ତି, ସେମାନଙ୍କର ଦୁଇଟି ପୁତ୍ରମାନ ଜନ୍ମ ହେଉଅଛନ୍ତି ଏବଂ ସେମାନେ ଯେତେବେଳେ ନୈବେଦ୍ୟ ଉତ୍ସର୍ଗ କରୁଅଛନ୍ତି, ସେ ବଡ଼ ପୁଅ କଇନର ନୈବେଦ୍ୟକୁ ପରମେଶ୍ୱର ଗ୍ରହଣ କରୁନାହାନ୍ତି, କାରଣ ତାହା ଭୂମିରୁ ଉତ୍ପନ୍ନ ଫଳମାନଙ୍କୁ ସେ ନୈବେଦ୍ୟ ରୂପେ ଉତ୍ସର୍ଗ କରୁଥିଲା। ସେଥିପାଇଁ ସେ ଅଧୋମୁଖ ହୋଇ ସେଠାରେ କ୍ରୋଧ ହେଉଅଛି। ତାହେଲେ ଆମେ ଆଜି ଏତିକି ଦେଖୁଛୁ ଭାଇ ଭଉଣୀମାନେ। ଆଗାମୀ ଦିନରେ ଆମେ ଦେଖିବା କି ପରମେଶ୍ୱର କ'ଣ କରୁଅଛନ୍ତି ଆଉ କଇନଙ୍କ ହୃଦୟରେ କ'ଣ ହେଉଅଛି। ଦେଖନ୍ତୁ, ଆଜି ଯେତେବେଳେ ବାକ୍ୟକୁ ଶୁଣୁଅଛୁ, ଆମେ ଜାଣୁଅଛୁ ଯେ ଏ ପୃଥିବୀ ଯେତେବେଳେ ପରମେଶ୍ୱର ଗୋଟିଏ ମଣିଷକୁ ସୃଷ୍ଟି କରିଛନ୍ତି ମାଟି ଦ୍ୱାରା, ମୃତ୍ତିକା ଦ୍ୱାରା, ତା ପାଇଁ ଗୋଟିଏ ସ୍ତ୍ରୀ ମଧ୍ୟ ତା ସହାୟିକା ସ୍ତ୍ରୀ ମଧ୍ୟ ସୃଷ୍ଟି କଲେ। କିନ୍ତୁ ସେମାନଙ୍କର ଯେତେବେଳେ ମାନେ ସନ୍ତାନ ମଧ୍ୟ ଜାତ ହୋଇଅଛନ୍ତି ଏବଂ ବଂଶ ମଧ୍ୟ ବୃଦ୍ଧି ହେଉଅଛି, ତାପରେ ପୃଥିବୀରେ କିପରି ସବୁ ବିଷୟ ହେଉଅଛି ସେ ସମସ୍ତ ବିଷୟରେ ଆମେ ଜାଣିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ଦୟା କରିଅଛ, ଅନୁଗ୍ରହ ଦେଲ ପ୍ରଭୁ। ଆଜି ପବିତ୍ର ପରମେଶ୍ୱର ପିତା ତୁମର ଜୀବନ୍ତ ବାକ୍ୟକୁ ଆମକୁ ଶିଖାଇବା ପାଇଁ ଆଶୀର୍ବାଦ କରିଛ, ଧନ୍ୟବାଦ। ପବିତ୍ର ପରମେଶ୍ୱର ପିତା, ସବୁଦିନ ଯେପରି ଆମେ ବାକ୍ୟକୁ ଶୁଣିବାକୁ ପାରିବୁ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର ପ୍ରଭୁ। ଆମେ ଏପରି ଲୋକ ଅଟୁ ପିତା ପରମେଶ୍ୱର, ଆମେ କେବେ ସୁଦ୍ଧା ପିତା ପରମେଶ୍ୱର ଭଲ କାର୍ଯ୍ୟ କରିବାର ଲୋକ ନାହିଁ ପ୍ରଭୁ, କିନ୍ତୁ ତୁମେ ପ୍ରେମମୟ ପରମେଶ୍ୱର, ଦୟାଲୁ ଅଟ, ତୁମେ ଆମକୁ ପ୍ରେମ କରିଅଛ ପ୍ରଭୁ। ଯେପରି ପିତା ଏ ବାକ୍ୟକୁ ଶୁଣୁଅଛୁ ପିତା, ଆଶୀର୍ବାଦ କର। ଏ ବାକ୍ୟରେ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମର ସେ ପବିତ୍ର ହସ୍ତରେ ସମର୍ପଣ କରୁଛୁ ବାପା। ସମସ୍ତଙ୍କୁ ଦୟା କରୁଣା କର ପ୍ରଭୁ। ଏମାନଙ୍କ ଜୀବନ ଥିବା ହରେକ ସମସ୍ୟା, ହରେକ ଦୁଃଖ, ହରେକ କଷ୍ଟ, ହରେକ ଯନ୍ତ୍ରଣାକୁ ପିତା ତୁମେ ପିତା ପରମେଶ୍ୱର ସେ ସମସ୍ତଙ୍କ ଠାରୁ ସେମାନଙ୍କୁ ପିତା ପରମେଶ୍ୱର ଦୂରେଇ ରଖ। ପବିତ୍ର ପିତା, ଏମାନଙ୍କ ଜୀବନରେ ପିତା ଯେଉଁ ବି ପିତା ପରମେଶ୍ୱର ଚାକିରିର ସମସ୍ୟା ହେଉ, ଫାଇନାନ୍ସିର ସମସ୍ୟା ହେଉ ପିତା ପରମେ, ବିଜନେସ୍ର ସମସ୍ୟା ହେଉ ପିତା, ସେ ସବୁ ସମସ୍ୟାରୁ ସେମାନଙ୍କୁ ତୁମେ ଦୂର କର, ପୁଣି ତାଙ୍କର ସମସ୍ତ କାର୍ଯ୍ୟରେ ତୁମେ ସଫଳ କର ପ୍ରଭୁ। ଏ ବାକ୍ୟକୁ ଶୁଣି ଆମେ ସମସ୍ତେ ଅନୁଗ୍ରହକୁ ପାଇବେ ପ୍ରଭୁ। ପୁଣି ଏମାନଙ୍କ ପରିବାର ସମସ୍ତେ ପବିତ୍ର ପରମେଶ୍ୱର ପିତା ତୁମରି ଗୌରବାନ୍ୱିତ କରିବାକୁ ପାରିବେ, ସାହାଯ୍ୟ କର। ଏ ବାକ୍ୟକୁ ଶୁଣି ପବିତ୍ର ପରମେଶ୍ୱର ପିତା ଯେପରି ପରିତ୍ରାଣକୁ ପାଇବେ ସାହାଯ୍ୟ କର। ଏମାନଙ୍କ ପରିବାରର ପ୍ରତ୍ୟେକ ସଦସ୍ୟକୁ ତୁମରି ହାତରେ ଦେଉଛି ପ୍ରଭୁ, ତୁମେ ସମସ୍ତଙ୍କୁ ସମ୍ଭାଳି ରଖ ପ୍ରଭୁ। ଯଦି କେହି ଯଦି ରୋଗରେ ଅଛି ପିତା, ଦୁଃଖରେ ଅଛି ପ୍ରଭୁ, ସେ ସମସ୍ତଙ୍କୁ ତୁମେ ସୁସ୍ଥତା ଦିଅ। ତୁମେ ପ୍ରେମ ପରମେଶ୍ୱର ପିତା, ତୁମରି ମହାନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ମୋ ପ୍ରତ୍ୟେକ ପ୍ରାର୍ଥନା ଶୁଣିଥିବାରୁ ତୁମରି ମହାନାମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମିନ୍। ସମସ୍ତଙ୍କୁ ଜୟ ମସିକି, ପ୍ରେସ୍ the Lord. Thank you ଭାଇ ଭଉଣୀମାନେ, ନମସ୍କାର।